ନା କାମ କରିବାକୁ ଦେହରେ ବଳ ଅଛି, ନା ହାତ ଗୁଞ୍ଜା ଦେଇ ସରକାରୀ ଯୋଜନା ହାତେଇବାର ସମ୍ବଳ ଅଛି। ଆଉ ଏଥିପାଇଁ ନା ସରକାରୀ ଯୋଜନାରେ ଘର ମିଳୁଛି, ନା ମିଳୁଛି ଭତ୍ତା। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ସିପାହୀ ଅସୁରଢିପା ଗ୍ରାମର ସନାତନ ବେହେରା ଅସହାୟ ଅବସ୍ଥାରେ ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ସନାତନଙ୍କ ପାଖରେ ସମସ୍ତ ସରକାରୀ ସୁବିଧା ସାତ ସପନ ପାଲଟିଛି। ସନାତନଙ୍କ ପରିବାର କହିଲେ ସ୍ତ୍ରୀ, ପିଲା ଏବଂ ବୁଢ଼ୀମା। ନିଜର ଚାଳ ଛପର ଘର ଭାଙ୍ଗିଯିବାରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ସନାତନଙ୍କ ସାରା ପରିବାର। ଆଜ୍ଞା, ଭତ୍ତା ତ ମୋତେ ମିଳୁନି, ମୋତେ ମୁଁ ଅନ୍ଧ ହେଇଯାଇଛି, ମୋତେ ଦିଶୁନି, ମୋ ଭାରଜା ମୋତେ ପୋଷୁଛି। ଆଜ୍ଞା, ପିଲାର କାନ୍ଦୁଛନ୍ତି, ଆମେ ଭିକ ମାଗିକି ଆଣିକି ପୋଷୁଛୁ। ଆଜ୍ଞା, ନେତା ନାହାନ୍ତି କି ସରପଞ୍ଚ ଆସୁନାହାନ୍ତି। ଇଲେକ୍ସନ୍ ସମୟରେ ବି ଯିଏ ଆସିଥିଲେ ସରପଞ୍ଚ ମାନେ ପ୍ରତିନିଧିତ୍ୱ କରିଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କୌଣସି ସଫଳ ରୂପାୟନ ତା ପ୍ରତିବର୍ତ୍ତନ ହେଇପାରି ନାହିଁ। କିନ୍ତୁ ଏତିକି ମୋର ଦୁଃଖର ବିଷୟ, ପ୍ରକୃତରେ ସମସ୍ତେ ଉପଲବ୍ଧି କରିବା ପରେ ବି ଜଣେ ଗାଁର ଏଭଳିଆ ନିଷ୍ପେଷିତ ବ୍ୟକ୍ତି ବହୁତ କମ୍ ଥାନ୍ତି, କିନ୍ତୁ ଆମେ ସମସ୍ତଙ୍କର ସହଯୋଗରେ ସେ ରହିବା ପାଇଁ ସରକାରଙ୍କ ତରଫରୁ ଘର ଟିକେ ଦରକାର, ଆଉ ତା'ର ମା ଖର୍ଚ୍ଚ ପାଇଁ ଭତ୍ତାଟିଏ ଯଦି ଅତି ଶୀଘ୍ର ହେଇପାରିବ। ସେମାନେ ବି ଅଭିଯୋଗ କରିଛନ୍ତି, ଅନ୍ୟ ସ୍ତରରେ ଆଗରୁ ଆପ୍ଲିକେସନ୍ ଦିଆଯାଇଥିଲା, କିନ୍ତୁ ତାହା କୌଣସି କାର୍ଯ୍ୟକ୍ଷମ ହେଇପାରି ନାହିଁ। ଗରିବ ଏବଂ ଅସହାୟଙ୍କ ପାଇଁ ସରକାରୀ ସ୍ତରରେ ମାଳମାଳ ଯୋଜନା, କିନ୍ତୁ ଏହି ଯୋଜନା ଯେ ବାସ୍ତବରେ କେତେଦୂର ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ତାହା ଆପଣ ସନାତନଙ୍କ ପରିବାରକୁ ଦେଖିଲେ ଠିକ୍ ବୁଝିପାରୁଥିବେ। ସେପଟେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକଙ୍କୁ ବାରମ୍ବାର ଗୁହାରି ପରେ ମଧ୍ୟ ସନାତନଙ୍କ ପାଖରେ ଏଯାଏଁ ସରକାରୀ ସୁବିଧା ପହଞ୍ଚିପାରୁନି। ତେଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ନିର୍ବାଚିତ ଜନପ୍ରତିନିଧି ଏହା ଉପରେ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅସୁବିଧା ଆମର ସବୁ ହେଇଛି, ଖାଇବାକୁ ନାହିଁ, ଘର ଦ୍ୱାର ନାହିଁ, ଆମେ ଦେଢ଼ ଘର ଘରେ ଅଛୁ, ଆମ ପୁଅକୁ ଅନ୍ଧ ହେଇଯାଇଛି, ଆମ ବୋହୁକୁ ମୂଲ୍ୟପାତି ଆଣିବାରେ ଆମେ ଚଳୁଛୁ, ପୁଅକୁ ବି ହେଇଛି, ଭତ୍ତା ଖାଲି ମେତେ ମିଳୁଛି, ଚାଉଳ ଗଣ୍ଡାକୁ ମିଳୁଛି। ତାକୁ ତାକୁ ବର୍ତ୍ତମାନ ଆମେ ଆପତ୍ତି ଅଭିଯୋଗ କରିଥିଲୁ, ସରପଞ୍ଚକୁ କହିଥିଲୁ କି ତା ବାବଦରେ କିଛି ସାହାଯ୍ୟ ସମେତ କିଛି କରିପାରୁନାହାନ୍ତି, ସିଏ ହେଲା ଚଳୁଛି ଆଜ୍ଞା ଲୋକଟା। ଆଉ ସରକାର ଦାବି କରିଥିଲୁ ତାକୁ, ଆଜ୍ଞା ତା ପାଇଁ ଗୋଟେ ଇନ୍ଦିରାବାସ କରିଦେବା ପାଇଁ, ଆଉ ଭତ୍ତା କରିଦେବା ପାଇଁ ଆଖି ତାର ଦୁଶୁନି ବୋଲି ହେଲା, କିଛି ସାହାଯ୍ୟ କିଛି କରିପାରୁନାହାନ୍ତି ତାଙ୍କମାନେ। ରାଜ୍ୟ ସରକାରଙ୍କ ଯୋଜନାର ଘୋଷଣା କେବଳ ଘୋଷଣାରେ ସୀମିତ ହୋଇ ରହିଛି, ସମସ୍ତ ଯୋଗ୍ୟତା ଥାଇ ବି ଆବାସ ଯୋଜନା ବା ସାମାଜିକ ସୁରକ୍ଷା ଭତ୍ତାରୁ ବଞ୍ଚିତ ରହିଥିବା ଅସହାୟ ସନାତନଙ୍କ ପରିବାରକୁ କେବେ ସରକାରୀ ଯୋଜନାରେ ସଫଳ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।